ଖାଇ ବସିଥିଲୁ କ'ଣ ହେଲା? ଖାଇ ବସିଥିଲି ପୁରା ହଠାତ୍ ଟିକେ ମୋଟେ କ'ଣ ହେଇଗଲା ଗୋଟେ ଆଉ ତାପରେ ତାପରେ ସେଇଠି କ'ଣ ହେଲା ମୁଁ ଗୋଟେ ଭାବିଲି କି ଯେ ଗୋଟେ କ'ଣ ହେଇଛି ବୋଲି ବୋଧେ ଦେଖିଲା ବେଳକୁ ଗୋଟେ ୱାର୍ଡ ମିଳିଛି ଆଉ ଆଚ୍ଛା ବାହାରେ ଜିନିଷ ଖାଇ ଖାଇ ଆଉ ବାହାର ଜିନିଷ ଖାଇକି ଓହୋ ତାପରେ କ'ଣ ହେଲା? ବାପା କ'ଣ କଲେ? ତାପରେ ହାତ ମୁଠା କରିକି ରହିଗଲୁ ଖାଇ ସାରିଲା ବେଳକୁ ଅଟାଟେ ମୁଠା କରିକି ରହିଗଲି ପୁରା ଏବେ ପୁରା ଠିକ ହେଇଗଲିଣି ଏବେ ଠିକ ହେଇଗଲାନି ସେତେବେଳେ ତାପରେ କ'ଣ ହେଲା? ସେତେବେଳେ ପାପା ଟିକେ ହଲେଇଲା ବେଳକୁ ଡୁଡୁ ଡୁଡୁ ହଲେଇଲା ବେଳକୁ ମୁଁ କିଛି କଥା କହିପାରିଲିନି ଆଚ୍ଛା ମୁଁ ଖାଲି ଏ ପାପା ପାପା ଏମିତି ହେଲି ତାପରେ କ'ଣ କଲେ? ତାପରେ ସେଇଟା ମୋତେ ପାପା କହିଲେ ମୋ ଝିଅକୁ କ'ଣ ହେଇଗଲା ମୋ ଝିଅକୁ କ'ଣ ହେଇଗଲା ତାପରେ ନେଇଚାଲି ହସ୍ପିଟାଲ ଆଉ ସେଠି ଆଡମିଟ ହେଲି ତାପରେ ଇଞ୍ଜେକ୍ସନ ଫୋଡ଼ା ଖାଇଲି ପିଠିରେ ଖାଇଲି ହାତରେ ଖାଇଲି ତାପରେ ଘରକୁ ଆସିଲି ବାପସ ବାପସ ତାପରେ ଖାନା ପିନା ଖାଇ ଶୋଇଲି ଖାନା ପିନା ଖାଇ ଶୋଇଲି ଏବେ ଟିକେ ଭଲ ଅଛି ଦେହ ହଁ ଏବେ